ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆଜିର ଦିନରେ ଶତ୍ରୁ ବି ମିତ୍ର ପାଲଟିଥାଏ। ବର୍ଷ ବର୍ଷର ରାଗ ଅଭିମାନ ମଧ୍ୟରେ ଦୂରତା କମିଥାଏ। ଏହି ରଙ୍ଗର ପର୍ବ ଯୋଡ଼ିଦିଏ ସମ୍ପର୍କର ସେତୁ। ନମସ୍କାର, ମୁଁ ଅର୍ପିତା। ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗାଁଠୁ ସହର ସବୁଠି ଏବେ ରଙ୍ଗର ମାହୋଲ ଚାଲିଛି। କିନ୍ତୁ ଏ ରଙ୍ଗର ମାହୋଲ କେବେଠୁ ରହିଛି ଆଉ କେଉଁଠୁ ଆରମ୍ଭ ହୋଇଛି, ଏହା ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସାରା ଦେଶରେ ହୋଲି ପୂର୍ବଦିନ ସନ୍ଧ୍ୟାରେ ହୋଲିକା ଦହନ ପରମ୍ପରା କାହିଁ କେବେଠୁ ଚାଲିଆସୁଛି। ହୋଲିକା ଦହନ ପରମ୍ପରାର ଇତିହାସ ବିହାରର ପୂର୍ଣ୍ଣିଆ ଜିଲ୍ଲାର ବାନମନଖୀ ସହିତ ଜଡ଼ିତ। ଭକ୍ତ ପ୍ରହ୍ଲାଦଙ୍କୁ ବଞ୍ଚାଇବା ପାଇଁ ନୃସିଂହ ସେହି ସ୍ଥାନରେ ସ୍ତମ୍ଭରୁ ଅବତାରିତ ହୋଇଥିଲେ ଏବଂ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଥିଲେ। ଅସୁର ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ଖୁସି କରିବା ପାଇଁ ତପସ୍ୟା କରିଥିଲେ ଏବଂ ଦେବତାମାନଙ୍କୁ ପରାସ୍ତ କରିଥିଲେ। ହିରଣ୍ୟକଶ୍ୟପର ଅତ୍ୟାଚାର ଏହି ତିନୋଟି ଜଗତରେ ହାହାକାର ସୃଷ୍ଟି କରିଥିଲା। ତାପରେ ଭଗବାନ ବିଷ୍ଣୁ ଭକ୍ତମାନଙ୍କ କଲ୍ୟାଣ ପାଇଁ ଅସୁର ରାଜଙ୍କ ପତ୍ନୀ କାୟଧୁଙ୍କ ଗର୍ଭରେ ଅଂଶ ପ୍ରହ୍ଲାଦଙ୍କୁ ପଠାଇଥିଲେ। ଭକ୍ତ ପ୍ରହ୍ଲାଦଙ୍କ ଜନ୍ମରୁ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ, ଯେଉଁଥିପାଇଁ ହିରଣ୍ୟକଶ୍ୟପ ତାଙ୍କୁ ନିଜର ଶତ୍ରୁ ବୋଲି ଭାବିବା ଆରମ୍ଭ କରିଥିଲେ। ପୁଅକୁ ନିଜ ରାସ୍ତାରୁ ହଟାଇବା ପାଇଁ ହିରଣ୍ୟକଶ୍ୟପ ହୋଲିକା ସହ ପ୍ରହ୍ଲାଦଙ୍କୁ ନିଆଁରେ ପୋଡ଼ି ଦେବାକୁ ଯୋଜନା କରିଥିଲା। କିନ୍ତୁ ହୋଲିକା ନିକଟରେ ଏପରି ଏକ ଚାଦର ଥିଲା, ଯାହା ଉପରେ ଅଗ୍ନିର କୌଣସି ପ୍ରଭାବ ପଡ଼ୁନଥିଲା। ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକାଙ୍କୁ ସେହି ଚାଦରରେ ଗୁଡ଼ାଇ ପ୍ରହ୍ଲାଦଙ୍କୁ କୋଳରେ ବସାଇ ନିଆଁ ଲଗାଇ ଦେଇଥିଲେ। ସେହି ସମୟରେ ଖମ୍ବରୁ ନୃସିଂହ ଅବତାରିତ ହୋଇ ଭକ୍ତ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଥିଲେ। ପ୍ରବଳ ପବନରୁ ହୋଲିକାର ଚାଦର ଉଡ଼ିଯାଇଥିଲା ଆଉ ସେହି ନିଆଁରେ ପୋଡ଼ିଯାଇଥିଲା। ସେବେଠାରୁ ହୋଲି ଏହି ତିଥିରେ ହିଁ ପାଳନ କରାଯାଉଛି। ଏ ଥିଲା ସମ୍ପୂର୍ଣ୍ଣ ଲୋକକଥା। ଏମିତି କିଛି ନୂଆ ନୂଆ କଥା ଜାଣିବାକୁ ଚାହୁଁଥିଲେ ମୋ ପେଜ୍କୁ ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।